ଆପଣଙ୍କର ଖୁସିରେ ରହିବା ଓ ଆପଣଙ୍କ କାନ୍ଦିବାରେ କାହା ଉପରେ କିଛି ବି ଫରକ ପଡ଼େ ନାହିଁ। ସେଥିପାଇଁ ଲୋକଙ୍କ ଆଗରେ କାନ୍ଦିବା ଛାଡ଼ିଦିଅ ଏବଂ ଜୀବନରେ ସବୁବେଳେ ଖୁସିରେ ରହିବା ଶିଖ। ଜଣେ ମଣିଷକୁ ଧୋକା ଦେଇ ଅନ୍ୟ ଜଣକୁ ଖୁସିରେ ରଖିବା ସବୁଠାରୁ ବଡ଼ ଧୋକା ହୋଇଥାଏ ଏବଂ ଏହାକୁ ଭଗବାନ ବି କ୍ଷମା କରନ୍ତି ନାହିଁ। ଜୀବନ ଏମିତି ପରିସ୍ଥିତିରେ ଗତି କରେ, ହୃଦୟରେ ଯେତେ ବି ଦୁଃଖ ଥାଉ କିନ୍ତୁ ବାହାରକୁ ହସିବାକୁ ହିଁ ପଡ଼ିଥାଏ। ସେହି ଜାଗାରେ ଆପଣ ସମ୍ପୂର୍ଣ୍ଣ ଚୁପ୍ ହୋଇ ରୁହନ୍ତୁ, ଯେଉଁଠି ଆପଣଙ୍କର କିଛି ବି ମହତ୍ତ୍ୱ ନାହିଁ। ଏତେ ବି ଭଲ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ କି ଲୋକେ ଆପଣଙ୍କୁ ପାଗଳ ଓ ବୋକା ଭାବିବାକୁ ଲାଗିବେ। ଧୈର୍ଯ୍ୟଶୀଳ ଲୋକ ଯେତେ କଷ୍ଟ ପାଇଲେ ମଧ୍ୟ ତାର ବୁଦ୍ଧିର ବିନାଶ ହୁଏ ନାହିଁ। ଯେମିତି ଅଗ୍ନିକୁ ତଳମୁଖ କଲେ ମଧ୍ୟ ତାର ଶିଖା କଦାପି ନିମ୍ନଗାମୀ ହୁଏ ନାହିଁ। ହେ ଈଶ୍ୱର, ସୁଖ ଏତିକି ଦିଅ ଯେ ମନରେ ଅହଙ୍କାର ନ ଆସୁ, ଆଉ ଦୁଃଖ ଏତିକି ଦିଅ ଯେ ତୁମ ପାଖରୁ ଯେମିତି ଭରସା ନ ତୁଟୁ। ମାଟିରେ ତିଆରି ଦୀପ ହେଉ କିମ୍ବା ସୁନାରେ ତିଆରି ଦୀପ, ଏହା ମହତ୍ତ୍ୱ ରଖେ ନାହିଁ, ହେଲେ ସେ ଅନ୍ଧାରରେ କେତେ ଆଲୋକ ପ୍ରଦାନ କରୁଅଛି ସେଇଟା ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେମିତି ବନ୍ଧୁ, ଧନୀ ହେଉ କିମ୍ବା ଗରିବ, ଏ ମହତ୍ତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସେ ବିପଦ ସମୟରେ କେତେ ସାଥିରେ ରହୁଛି ସେଇଟା ମହତ୍ତ୍ୱପୂର୍ଣ୍ଣ। ମୃତ୍ୟୁ ପରେ ଏହି କଥା ସତ୍ୟ ଯେ ସ୍ତ୍ରୀ ସଡ଼କ ଯାଏ, ଭାଇ ବନ୍ଧୁ ଶ୍ମଶାନ ଯାଏ ଏବଂ ପୁତ୍ର ଅଗ୍ନିଦାନ ଯାଏ ଯାଇଥାନ୍ତି, କିନ୍ତୁ ଗୋଟିଏ ଜିନିଷ ହିଁ ଭଗବାନଙ୍କ ଯାଏ ଯାଇଥାଏ, ତାହା ହେଉଛି ଆପଣଙ୍କର କର୍ମଫଳ। ସବୁବେଳେ କୃଷ୍ଣ ସୁଦାମାଙ୍କ ପରି ବନ୍ଧୁତା କର ଆଉ ରାଧାକୃଷ୍ଣଙ୍କ ପରି ପ୍ରେମ, କାହିଁକି ନା କୃଷ୍ଣ ସୁଦାମାଙ୍କ ବନ୍ଧୁତାରେ କିଛି ସର୍ତ୍ତ ନଥିଲା ଓ ରାଧାକୃଷ୍ଣଙ୍କ ପ୍ରେମରେ କେବେ ସ୍ୱାର୍ଥ ନଥିଲା। ଯେଉଁ ସମ୍ପର୍କରେ ସର୍ତ୍ତ କିମ୍ବା ସ୍ୱାର୍ଥ ନଥାଏ, ସେହି ସମ୍ପର୍କ ଚିରକାଳ ପାଇଁ ଅମର ହୋଇ ରୁହେ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇଥିଲେ ମଧ୍ୟ ଧୋକା ଖାଇଥାନ୍ତି, କାରଣ ସେ ଅନ୍ୟକୁ ନିଜ ଭଳି ସହଜରେ ବିଶ୍ୱାସ କରି ନେଇଥାନ୍ତି। ଚାରୋଟି କ୍ଷେତ୍ରରେ କେବେ ବି ଲାଜ କରିବେ ନାହିଁ, ସେ ହେଲା ପୁରୁଣା ବସ୍ତ୍ର, ଗରିବ ସାଙ୍ଗ, ସାଧାରଣ ଜୀବନ ଏବଂ ବୟସ୍କ ବାପା ମା। ମନେ ରଖନ୍ତୁ, ସଫଳତାର କାହାଣୀ ପଢ଼ିଲେ କେବଳ ଗୋଟିଏ ବାର୍ତ୍ତା ହିଁ ମିଳିଥାଏ, ଆଉ ବିଫଳତାର କାହାଣୀ ପଢ଼ିଲେ ସଫଳତାର ରାସ୍ତା ହିଁ ମିଳିଯାଏ। ଜୀବନରେ କେବେ କାହାକୁ ଦୋଷ ଦିଅନ୍ତୁ ନାହିଁ, କାରଣ ଭଲ ଲୋକଙ୍କ ଠାରୁ ଆମକୁ ଖୁସି ମିଳିଥାଏ ଏବଂ ଖରାପ ଲୋକଙ୍କ ଠାରୁ କିଛି ଶିଖିବାକୁ ମିଳିଥାଏ। ସମୟ ବିତେଇବା ପାଇଁ ବନ୍ଧୁତା କର ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ ବିତେଇବା ପାଇଁ ସମୟ ବାହାର କରନ୍ତୁ। ଜୀବନରେ କେବଳ ଜିତିବା ପାଇଁ ଜିଦି କର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ ହୋଇଥାଏ। ଜୀବନରେ ସବୁବେଳେ ଲୁଣ ପରି ହେବାକୁ ପ୍ରୟାସ କରନ୍ତୁ, ଯେମିତି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ ସମୟରେ ଅନୁଭବ କରିବେ। କେବେ ହେଲେ କାହା ଆଗରେ ନିଜକୁ ନିଜେ ଠିକ୍ ବୋଲି ସଫେଇ ଦେବାକୁ ଚେଷ୍ଟା କରିବ ନାହିଁ, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ସଫେଇ ଦେବାର ଆବଶ୍ୟକତା ନାହିଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ କେବେ ବି ମାନିବ ନାହିଁ। ପାଣି ଯଦି ମର୍ଯ୍ୟାଦା ଭାଙ୍ଗେ ବିନାଶ ହୋଇଥାଏ ଏବଂ ବାଣୀ ଯଦି ମର୍ଯ୍ୟାଦା ଭାଙ୍ଗେ ସର୍ବନାଶ ହୋଇଥାଏ। ତେଣୁ ନିଜର ବାଣୀ ଉପରେ ସଦାସର୍ବଦା ସଂଯମତା ରଖିବା ଉଚିତ। କୌଣସି ମନୁଷ୍ୟର ବର୍ତ୍ତମାନର ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଉଚିତ ନୁହେଁ, କାହିଁକି ନା ଭବିଷ୍ୟତର ଏପରି ଶକ୍ତି ରହିଛି, ସେ ଗୋଟିଏ କୋଇଲା ଖଣ୍ଡକୁ ମଧ୍ୟ ସୁନାରେ ପରିଣତ କରିଦେଇପାରେ। ନୀରବତା ଏବଂ ଧୈର୍ଯ୍ୟ ଠାରୁ କିଛି ବଡ଼ ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ କଠିନ ସମସ୍ୟାକୁ ପାରି କରାଯାଇପାରେ। ସଫଳତା ଗୋଟିଏ ଦିନରେ ମିଳିନଥାଏ, କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଗୋଟିଏ ଦିନ ସଫଳତାକୁ ନେଇ ନିଶ୍ଚୟ ଆସିବ।
ଯେତେବେଳେ ତୁମେ ଅନୁଭବ କରିବ ଯେଉଁଠି ତୁମକୁ ଲାଗିବ ଯେ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେହିଠାରୁ ହଟିଯିବା ହିଁ ସବୁଠାରୁ ଭଲ। ଆମକୁ ଅପେକ୍ଷା କରୁଥିବା ମଣିଷକୁ ପାଇବାକୁ ହେଲେ ଆମେ ଯୋଜନା କରିଥିବା ମଣିଷକୁ ଛାଡ଼ିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ସଫଳତା ପାଖରେ ପହଞ୍ଚିବା ପାଇଁ ଦେଖାଯାଉଥିବା ରାସ୍ତା ଦୂରରୁ ଆମକୁ ବନ୍ଦ ଦେଖାଯାଏ, କାରଣ ସଫଳତାର ରାସ୍ତା ଆମ ପାଇଁ ସେତେବେଳେ ଖୋଲିବ ଯେତେବେଳେ ଆମେ ଏହାର ନିକଟତର ହେବା। ଯେମିତି ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ବରଂ ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଯାଏ, ଠିକ୍ ସେହିପରି ମଣିଷ ଛୋଟ ହେଉ ଅବା ବଡ଼, ଧନୀ ହେଉ ଅବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। ଅନ୍ୟ ଲୋକଙ୍କ ଉପହାସକୁ ଡରି ନିଜର ଲକ୍ଷ୍ୟପଥ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକ ମଧ୍ୟ ନିଜର କଥା ବଦଳାଇ ଦେଇଥାନ୍ତି। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ସମୟରେ ଏବଂ କୌଣସି ପର୍ଯ୍ୟାୟରେ ଛାଡ଼ି ଯାଇନଥାଏ। ଜୀବନରେ ଯାହା ବି ମିଳୁଛି ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ପ୍ରତ୍ୟେକ ଚେଷ୍ଟାରେ ସଫଳତା ମିଳିନଥାଏ, କିନ୍ତୁ ପ୍ରତ୍ୟେକ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। ତେଣୁ ଯେତେ ବି କଠିନ ହେଉ, ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।